ତ ଆଜି ଅନୁଶୀଳନୀ 1ଏର କୋଶ୍ଚିନ୍ ନମ୍ବର 9କୁ କରିବା ସଲ୍ଭ। କୋଶ୍ଚିନ୍ ନମ୍ବର 9ରେ ଦେଇଛି, ଯଦି I N set ହେଉଛି ଏକ, ଦୁଇ, ତିନି, ଚାରି, ଡଟ୍ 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 ଏନ୍ ହୁଏ, ତେବେ I 20 minus I 16 ଏବଂ I 16 minus I 20 set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖ। ତ ଫାଷ୍ଟ ଆମେ ଦେଖିବା I N equal to କେତେ? ଏକ କମା ଦୁଇ କମା ତିନି କମା ଚାରି ଡଟ୍ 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 ଏନ୍। ତାମାନେ ଏନ୍ ମାନେ କ'ଣ? ଏଠି ଯେତେଟା ମେମ୍ବର୍ସ ରହୁଛନ୍ତି ଏଇ ସେଟ୍ ଭିତରେ, ତାକୁ ଏଠି ଲେଖା ଯାଇଛି। ତ ସେଇଭଳିଆ I 20 minus I 16। ତାମାନେ I 20ରେ କେଉଁଠୁ ରହିବ? ଏକ, ଦୁଇ କମା ତିନି କମା ଚାରି ଡଟ୍ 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 17 କମା 18 କମା 19 କମା 20 ରହିବ, 20 ଯାଏଁ। ଏଠି ଏନ୍ ଅଛି ମାନେ ଏନ୍ ଯାଏଁ ରହିଲା। ଏଠି 20 ଅଛି ମାନେ କେଉଁ ଯାଏଁ ରହିବ? 20 ଯାଏଁ ରହିବ। ମାଇନସ୍ I 16 ମାନେ ସେମିତି କେତେ ଯାଏଁ ରହିବ? ଏକ କମା ଦୁଇ କମା ତିନି କମା ଚାରି ଡଟ୍ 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 16 ଯାଏଁ ରହିବ। ତ I 20 minus I 16ର ମାନେ କ'ଣ ନା I 20ର ଯେଉଁ ଉପାଦାନ ଗୁଡ଼ିକ I 16ରେ ନାହାନ୍ତି। ତାହେଲେ I 20ର କେଉଁ ଉପାଦାନ I 16ରେ ନାହାନ୍ତି? 16 ଯାଏଁ ଅଛି, 17, 18, 19, 20 ନାହାନ୍ତି। ତାମାନେ ଆନ୍ସର କେତେ ହେଇଯିବ? 17। 17 କମା 18 କମା 19 କମା 20 ହୋଇଯିବ। ତାପରେ ସେ ଦେଇଛି I 16 minus I 20 ବାହାର କରିବା ପାଇଁ। ତ ଫାଷ୍ଟ I 16 ଲେଖିଦେବା, ଏକ କମା ଦୁଇ କମା ତିନି ଡଟ୍ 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 16। ତାପରେ ମାଇନସ୍ I 20 ଲେଖିଦେବା, ଏକ କମା ଦୁଇ କମା ତିନି ଡଟ୍ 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 20 ଲେଖିଦେଲେ ଆମେ। ତ ୟାର I 16ର କେଉଁ ଉପାଦାନ I 20ରେ ନାହିଁ? I 16ର 16 ନମ୍ବର ଯାଏଁ ଉପାଦାନ I 20ରେ ଅଛି। ତେଣୁ ୟାର ଆନ୍ସର କ'ଣ ହେଇଯିବ? ଶୂନ୍ୟ ସେଟ୍ ହେଇଯିବ ବା ଫାଏ ହୋଇଯିବ। ବୁଝିପାରିଲ ପିଲାମାନେ? ଯଦି ତୁମକୁ ମୋ ଚ୍ୟାନେଲଟି ପସନ୍ଦ ଆସିଛି, ତେବେ ଏହି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓର ଲାଇକ୍ ବଟନଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।